ବନ୍ଧୁଗଣ, ଆସନ୍ତା 19 ତାରିଖ ଶୁକ୍ରବାର ଦିନ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଏହା ପୂର୍ବରୁ 26 ମେରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଏହା ହେଉଛି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟସୀମାକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖ ଏବଂ ଶୁକ୍ରବାର ଦିନ ଲାଗିବାକୁ ଯାଉଛି। ଏହା ଭାରତ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କାରଣ ଗ୍ରହଣ ଦିନ ସମୟରେ ହିଁ ଲାଗିବା ପାଇଁ ଯାଉଅଛି। ତେଣୁ ଏହା ଉତ୍ତର ଓ ଦକ୍ଷିଣ ଆମେରିକା ସମେତ ୟୁରୋପ, ଆଫ୍ରିକା ଏବଂ ଏସିଆ ମହାଦେଶରେ ଦୃଶ୍ୟମାନ ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଚନ୍ଦ୍ରଗ୍ରହଣ ଲାଗିବାର ସଠିକ୍ ସମୟ ସୀମା, ଗ୍ରାସ ସମୟ, ଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ମାନ୍ୟ ହେବ ନା ନାହିଁ, ଗର୍ଭବତୀ ମହିଳା କିପରି ସାବଧାନ ରହିବେ ଏବଂ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। 1, ପ୍ରଥମେ ଜାଣି ରଖିବା ଗ୍ରହଣ ଲାଗିବାର ସମୟ ବା ଗ୍ରାସ ସମୟ। ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଦିନ 12:49 ଏବଂ 54 ସେକେଣ୍ଡରେ ଆରମ୍ଭ ହୋଇ ସନ୍ଧ୍ୟା 4:16 ଏବଂ 39 ସେକେଣ୍ଡରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ 3:26 ଏବଂ 44 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅପରାହ୍ନ 2:33 ଏବଂ 17 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ମହାକାଶରେ ଦୃଶ୍ୟମାନ ହେବ। ଗ୍ରହଣର ସୂତକ ସମୟ ମାନ୍ୟ ହେବ ନା ନାହିଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ଗ୍ରହଣର ସୂତକ କାଳ ମାନ୍ୟ ହୋଇଥାଏ ଯେଉଁ ଗ୍ରହଣ ଖାଲି ଆଖିରେ ଦେଖାଯାଇପାରିଥାଏ। ଯେହେତୁ ଏହା ଉପଛାୟା ଚନ୍ଦ୍ରଗ୍ରହଣ, ତେଣୁ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଉପଛାୟା ଚନ୍ଦ୍ରଗ୍ରହଣ ସେତେବେଳେ ହୋଇଥାଏ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିଥାଏ, କିନ୍ତୁ ସେହି 3 ଜଣ ଏକ ସରଳ ରେଖାରେ ରହିଥାନ୍ତି। ଏହି ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଚନ୍ଦ୍ରମା ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ ଓ ଏହାପରେ ସେ ପୃଥିବୀର ବାସ୍ତବିକ ଛାୟାରେ ପ୍ରବେଶ କରିଥାଏ। ଯେତେବେଳେ ଏମିତି ଘଟିଥାଏ ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ, କିନ୍ତୁ କେତେଥର ଏମିତି ବି ହୋଇଥାଏ କି ଚନ୍ଦ୍ରମା କେବଳ ପୃଥିବୀର ଉପଛାୟାରେ ହିଁ ପ୍ରବେଶ କରି ପୁଣି ତା'ର ନିଜ କକ୍ଷକୁ ଫେରି ଆସିଥାଏ। ଏହି ସମୟରେ ଚନ୍ଦ୍ରମାର ପ୍ରତିବିମ୍ବ କେବଳ ପାଉଁଶିଆ ନଜର ଆସିଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଅନ୍ଧକାର ନୁହେଁ। ତେଣୁ ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ଏହି ସମୟରେ ପାଳନ ହେବ ନାହିଁ। ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ କ'ଣ ସବୁ କରିବା ଅନୁଚିତ? ପ୍ରଥମତଃ ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପାଇଁ ଅଶୁଭ ମନାଯାଇଅଛି। ଏହି ସମୟରେ ରନ୍ଧାଯାଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଶୁଦ୍ଧ ହୋଇଥାଏ। ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧାଯାଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧାଯାଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରକୁ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଆଦି ଖାଇଲେ ଏହା ଶରୀର ପାଇଁ ଯଥେଷ୍ଟ ଶୁଭଦାୟକ ହୋଇଥାଏ। 3, ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ସେମାନେ ଘର ବାହାରକୁ ଯିବାକୁ ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ
जदि चंद्रंकर छाया कौनसी भी गर्भवती महिलांको उपरे पड़ी जाए तेबे ताहार गर्भर प्रथम शिशु को शारीरिक दोष लागी थाए जहाँ भविष्यतरे बहुत बड़ समस्या सृष्टि करी थाए। तेणु गर्भवती महिला माने एही समय रे केबे हेले बाहर को बाहरंतु नहीं। चंद्रग्रहण लागुथिबा समय रे कौनसी शुभ कार्य करंतु नहीं एवं कौनसी शुभ कार्य करिबा को आलोचना मध्ये करंतु नहीं। एहा द्वारा आपणकर परिवार रे अनिष्ट भाव पड़ी थाए। नंबर 5 ग्रहण समय रे ठाकुर पूजा करंतु नहीं। एही समय रे ठाकुर घर को संपूर्ण भाव रे बंद रखंतु एवं चंद्रग्रहण समय रे कौनसी वृक्ष को स्पर्श करंतु नहीं। नंबर 6 चंद्रग्रहण समय रे अन्नदान करिबार उत्तम समय मना जाय अछि। एमिति कुहा जाए कि ग्रहण समय रे अन्नदान करिले शरीर रे कौनसी रोग होइन थाए। ग्रहण शेष होबा पर स्नान करिबा ओ पिंधितिबा वस्त्र को धोइनेबा उचित एवं निज घरे गंगाजल छिंचन करी पवित्र करनींतु। नंबर 7 चंद्रग्रहण चालुथिबा समय रे कहा सहित कथा हुंतु नहीं ओ सही समय रे भगवानंकर माला निश्चय जप करंतु। एहा द्वारा ग्रहर खराब प्रभाव आपणको उपरे पड़ी नथाय एवं चंद्रग्रहण समय रे चंद्रंकर छाया बहुत क्षतिकारक होइथाय। एथिपई ग्रहण चालुथिबा समय रे आपण समस्त कबाट एवं झरका बंद करि रखंतु जहा द्वारा आपणको गृह को नकारात्मक शक्ति केबे हेले प्रवेश करिवो नाही। नंबर 8 चंद्रग्रहण समय रे शारीरिक संपर्क रखंतु नाही। एही समय नकारात्मक शक्तिर प्रभाव अधिक रहितिबा हेतु विवाहित पुरुष और महिला माने शारीरिक संपर्क केबे हेले रखंतु नाही। एहाकु ज्योतिष शास्त्र रे अशुभ मना जाय अछि। एहा द्वारा आपणकर संपर्क रे फाट सृष्टि होइथाय एवं एहार कुप्रभाव आपणकर संतान मानक उपरे मध्य पड़िथाय। एही चंद्रग्रहण समय रे एही सब कार्य करंतु नाही। देखिबे आपण मानकर निश्चय मंगल हबो। एही चंद्रग्रहण रे ग्रह नक्षत्र मानकर स्थिति रे किछिटा परिवर्तन हेबाकु जाउअछि। एही परिवर्तन कारणरु केतोटी राशि मानक उपरे एही चंद्रग्रहण रो शुभ प्रभाव पड़िबा पई जाउअछि एवं केतोटी राशि मानक उपरे एही चंद्रग्रहण रो अशुभ प्रभाव मध्य पड़िबा पई जाउअछि। चंद्रग्रहण रो शुभ एवं अशुभ प्रभाव पड़िबा द्वारा राशि और नक्षत्र मानकर गतिविधि सेमानकर भाग्य एवं भविष्यत को मध्य दर्शाई थाए। तेबे राशिचक्र 12 राशि मानक मध्यरु एही 8 राशि मानक उपरे ग्रहण रो शुभ प्रभाव पड़िबा पई जाउअछि एवं सेही भाग्यशाली राशि माने हेउछंती वृष राशि, कर्कट राशि, सिंह राशि, कन्या राशि, बिछा राशि, धनु राशि, कुंभ राशि एवं परिशेषरे मीन राशि। एथि सहित मेष राशि, मिथुन राशि, तुला राशि एवं मकर राशि रो व्यक्ति विशेष मानक उपरे एही चंद्रग्रहण खराब प्रभाव पड़िबा पई जाउअछि। तेणु एही 4 राशि रो व्यक्ति विशेष माने एही समय रे सावधान रहिबा सहित भगवानंकर नाम जप करंतु। एही चंद्रग्रहण वृष राशि रे लागुथिबारु एही वृष राशि रो व्यक्ति विशेष मानंकु अधिक लाभप्रद हेबा सहित केतेकांश रे क्षति मध्य पहुंचाई पारे। तेणु वृष राशि रो व्यक्ति विशेष माने विशेष भाव रे सचेतन रहिबा उचित एवं एथि सहित भगवानंकर नाम निश्चय जप करंतु। देखिबे आपण मानकर आगामी समय निश्चय भल रहिबो। आशा करूछु एही भिडियोटी आपण मानकर निश्चय पसंद आसीथिबो। पसंद आसीथिले एही भिडियो गोटे लाइक करनियंतु एवं आपणकर बंधुमानक सहित निश्चय शेयर करनियंतु। धन्यवाद।